ଖୋର୍ଦ୍ଧା ବେଗୁନିଆରେ ବେଆଇନ ବ୍ଲାଷ୍ଟିଂ, କଳା ମୁଗୁନି ପଥରର କଳା କାରବାର, ପ୍ରଶାସନ ବିରୋଧରେ ତାତିଲେ ଗ୍ରାମବାସୀ, ଖଣିରେ ପୋତିଲେ ଲାଲ ଗାମୁଛା। ଏ ଦୃଶ୍ୟ ହେଉଛି ବେଗୁନିଆ ପରିଚ୍ଛଳ ମୌଜାରେ ଥିବା ଲିମ୍ବ ପାହାଡ଼ର। ପ୍ରଶାସନ ଶୁଣିଲାନି, ଏବେ ନିଜେ ପଦାକୁ ବାହାରିଛନ୍ତି ଗ୍ରାମବାସୀ। କାରଣ କଳା ମୁଗୁନି ପଥରର କଳା କାରବାର ତ ହେଉଛି, ତା ସହ ଗାଁରେ ପଡ଼ୁଛି ପ୍ରଭାବ। କେଉଁଠି ମାଟି ଘର ଭୁଶୁଡ଼ି ପଡ଼ୁଛି, ତ ଆଉ କେଉଁଠି ଛାତ ଘର ବି ତିଷ୍ଟୁନି। ପଥର ଫଟାଇବାକୁ ଡିଟୋନିଟର ଓ ଡିନାମାଇଟ୍ ପରି ବିସ୍ଫୋରକ ବ୍ୟବହାର ହେଉଛି, ଯାହାର ପ୍ରଭାବ ଗାଁରେ ପଡ଼ୁଛି। ଏ ଯେଉଁ ଫୁଟିଲା ଦିନଠୁ ଆମ ପିଲା ବି ଯେଉଁଠି ଶୋଇଥିବ ସିଏ କ'ଣ କରୁଛି, ଚିଆଁକିରି ଉଠିକିରି ଗୋଟେ ରଡ଼ି କରି କାନ୍ଦୁଛି, ଆଉ ଖାଇ ବସିଲେ କଂସା ଝଣ ଝଣ ହୋଇଯାଉଛି, ଆଉ ତାପରେ ଯେଉଁ ମାଟି ଘର ସବୁ କରୁଛୁ ସେଥିରୁ ଟେକା ଖସି ପଡ଼ୁଛି। ଆଜ୍ଞା, ଏଠି ଖାଦ୍ୟାନ୍ନ ଜବରଦସ୍ତ ଚାଲେ ହେଇଛି, ଖଣି ମାଫିଆମାନେ ଏଠି ଜବରଦସ୍ତ ଚଲେଇଛନ୍ତି, ଖଣି ଉତ୍ତୋଳନ ଇଏ ଚାଲିଛି ଆମର ଏଠି, ଆମର ଜନଜୀବନ ଏଠି କ୍ଷତି, ଘରଦ୍ୱାର ସବୁ ଫାଟି ସାରିଲାଣି, ଭାଗି ସାରିଲାଣି ଘରଦ୍ୱାର ଆମର, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଇଏ କୌଣସି ଷ୍ଟେପ୍ ନେଉନାହାନ୍ତି। ଆଉ ଖାଦ୍ୟାନ୍ନ ବନ୍ଦ କରିବା କଥା କହିଲେ ଏଠି ଗୁଣ୍ଡାରାଜ ଚଲେଇ ଆମକୁ ଧମକି ଦେଉଛନ୍ତି, ରିଭଲଭର ଲଗାଉଛନ୍ତି କାନମୁଣ୍ଡରେ। ପଥର କିଏ ନେଉଛି, କେଉଁଠିକୁ ନେଉଛି, ଗ୍ରାମବାସୀଙ୍କ ପାଖରେ ଖବର ନାହିଁ। ସରପଞ୍ଚଙ୍କ ବିନା ଦସ୍ତଖତରେ ଦିଆଯାଇଛି ଏନ୍ଓସି, ଗ୍ରାମସଭା ମଧ୍ୟ ହୋଇନାହିଁ। ସେପଟେ ବେଗୁନିଆ ତହସିଲଦାର କହିଛନ୍ତି ଗ୍ରାମବାସୀଙ୍କ ସହମତିରେ ଚାଲିଛି ବ୍ଲାଷ୍ଟିଂ। ଅଗ୍ରୱାଲ କମ୍ପାନୀକୁ ପ୍ରଥମେ 3 ମାସ ଓ ପରେ ଆଉ 3 ମାସ ପାଇଁ ଲିଜ୍ ଦିଆଯାଇଛି, କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ବେଆଇନ ଭାବେ 10 ଫୁଟରୁ ଅଧିକ ଗଭୀର ପାଇପ୍ ବୋରିଂ କରି ବ୍ଲାଷ୍ଟିଂ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, କମ୍ପାନୀ ପାଇଁ ପ୍ରଶାସନର ଏତେ ଦରଦ କାହିଁକି, ବିନା ଦସ୍ତଖତରେ କେମିତି ମିଳିଲା ଏନ୍ଓସି, ବେଆଇନ ବ୍ଲାଷ୍ଟିଂ ଅଭିଯୋଗ ଆସିବା ପରେ ତଦନ୍ତ ହୋଇଛି କି, ନା ପଲିଟିକାଲ ଲିଙ୍କର ଫାଇଦା ଉଠାଉଛନ୍ତି ଅଗ୍ରୱାଲ କମ୍ପାନୀ। ଆଜ୍ଞା, 100% ପରମିଶନ ଅଛି, ଲିଗାଲି ଚାଲିଛି, କିଛି ଇଲିଗାଲ ନାହିଁ ଏଠି। ସେଇଟା ଆପଣ ଇନକ୍ୱାରି କରିପାରିବେ, ସେଇଟା ବିଷୟରେ ମୋର ନଲେଜ୍ ନାହିଁ, ପଲିସ ହେବା କ'ଣ କେମିତି ହୁଏ କ'ଣ ମୁଁ ଜାଣିନି, ତା ବିଷୟରେ ମୋର ନଲେଜ୍ ନାହିଁ। ତାଙ୍କର କିଛି ଡିମାଣ୍ଡ, ତାଙ୍କର କିଛି ରିକ୍ୱାରମେଣ୍ଟ ଥିଲା, ଇଣ୍ଡିଭିଜୁଆଲ କିଛି ଲୋକଙ୍କର କିଛିଟା ଥିଲା, ସେସବୁ ଜିନିଷ ସେ ପାଇନାହାନ୍ତି ବୋଲି। ଅଗ୍ରୱାଲ କମ୍ପାନୀକୁ ଆମର 3 ମାସ ପାଇଁ ତାଙ୍କୁ ଲିଜ୍ ଦିଆଯାଇଛି, 3 ମାସ ପରେ ପୁଣି 3 ମାସ ତା'ର ଏକ୍ସଟେନସନ୍ କରାଯାଇଛି। ସେମାନେ ଯେଉଁ ବୋରୱେଲ୍, ତାଙ୍କର ଯେଉଁ ଡିମାଣ୍ଡ ଥିଲା, ଯେଉଁ ଆମର ନିୟମ ଅନୁସାରେ ସେ 10 ଫୁଟରୁ ଅଧିକା ବୋରୱେଲ୍ କରିବେ ନାହିଁ, କିନ୍ତୁ ତାଙ୍କୁ ମୁଁ ବାରମ୍ବାର ତାଙ୍କୁ ବି କହିଛି 10 ଫୁଟରୁ ଯଦି ଅଧିକା କରିବ ତାହେଲେ ମୁଁ ତୁମ ନାଁରେ ଆମେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେମାନେ ବାରମ୍ବାର କହୁଛନ୍ତି ଯେ ଆମେ 10 ଫୁଟରୁ ଅଧିକା ଆମେ କରୁନାହୁଁ। ତାଙ୍କ ଭିତରେ ଯେଉଁ ନେଗୋସିଏସନ୍ ହେଇଥିଲା, କେଉଁ ସମୟରେ ସେମାନେ ଆସିକି ଦରକାର, ଯଦି 10 ଫୁଟରୁ ଅଧିକା କରୁଛନ୍ତି ସେ ଗ୍ରାମବାସୀ ବି ତାଙ୍କ ରିପେଣ୍ଟ ବି ଯାଇ ଦେଖିପାରିବେ, କିନ୍ତୁ ତାଙ୍କ ଭିତରେ କିଛି ନେଗୋସିଏସନ୍ ହେଇନି। ତଥାପି ମୁଁ ତାକୁ ଦେଖୁଛି, ଆସନ୍ତାକାଲି ଗୋଟେ ମିଟିଂ ଡକାଉଛି, ମିଟିଂରେ 2 ଦଳଙ୍କୁ ଡକେଇ ତାଙ୍କୁ କଥାବାର୍ତ୍ତା କରିବି। ପୂର୍ବରୁ ଲିମ୍ବ ପାହାଡ଼ର ଜଗା ରଖା କରୁଥିଲେ ଜାମୁସାହି ଅଞ୍ଚଳର ବାସିନ୍ଦା, କିନ୍ତୁ ଗ୍ରାମବାସୀଙ୍କ ଅଜାଣତରେ ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ବେଆଇନ କଳା ମୁଗୁନି ପଥର ଖାଦାନକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ଆଜି ଆସି ଖଣିରେ ପୋତିଛନ୍ତି ନାଲି ଝଣ୍ଡା, ପ୍ରଶାସନକୁ ଦେଇଛନ୍ତି ଚେତାବନୀ। ଦେଖାଯାଉ ପ୍ରଶାସନ ଏଥିପ୍ରତି କେବେ ଯତ୍ନ ନେଉଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଦରଗାସ୍ ଡଟ୍ ଇନ୍।